ତମ ସାନ ଭଉଣୀ ତ ପଳେଇଲେ। ଆସୁନା ମୁଁ ତମକୁ ବାଇକ ରେ ବସେଇକି ନେଇ ଘରେ ଛାଡ଼ିଦେବି। ବାଇକ ରେ ଯିବେ ତ ଦୂରର କଥା, ହଁ। ତମ ଛାଇ ଛୁଇଁବାକୁ ମତେ ଘୃଣା ଲାଗୁଛି। ଆରେ ଛାଇ ଛୁଇଁବାକୁ ସିନା ଘୃଣା ଲାଗୁଛି, ହେଲେ ଦେହ ଛୁଇଁଲେ ସେ ଅଲଗା ପ୍ରକାର ମଜା ନା। ପାଖରେ ଫରେଷ୍ଟ ପାର୍କ, ବୁଦା ମୂଳ ଦେଖି ବସିବା, ରମ୍ପା ରମ୍ପି ହବା, ତମେ ବି ଖୁସ୍ ମୁଁ ବି ଖୁସ୍। ତମ ସାନ ଭଉଣୀ ତ ପଳେଇଲେ। ଆସୁନା ମୁଁ ତମକୁ ବାଇକ ରେ ବସେଇକି ନେଇ ଘରେ ଛାଡ଼ିଦେବି। ବାଇକ ରେ ଯିବେ ତ ଦୂରର କଥା, ହଁ। ତମ ଛାଇ ଛୁଇଁବାକୁ ମତେ ଘୃଣା ଲାଗୁଛି। ଆରେ ଛାଇ ଛୁଇଁବାକୁ ସିନା ଘୃଣା ଲାଗୁଛି, ହେଲେ ଦେହ ଛୁଇଁଲେ ସେ ଅଲଗା ପ୍ରକାର ମଜା ନା। ପାଖରେ ଫରେଷ୍ଟ ପାର୍କ, ବୁଦା ମୂଳ ଦେଖି ବସିବା, ରମ୍ପା ରମ୍ପି ହବା, ତମେ ବି ଖୁସ୍ ମୁଁ ବି ଖୁସ୍। ତମ ସାନ ଭଉଣୀ ତ ପଳେଇଲେ।